କିରେ ଭାରି ବାସୁଛୁ? ଆଜ୍ଞା ଗୋଟେ ବାସନା ତେଲ ମାଖି ଦେଇଛି। ହଉ କାଟେ। ଆଉ ଆସିବାରେ କିଛି ଅସୁବିଧା ହେଇନି ତ? ନା ସାର। ସାର କଣ ଯେ ଜେଜେ ଡାକୁନ, ଇଏ ପରେ ଆମ ଗାଁର ଜେଜେ ନା କଣ ବଡ ବାବୁ? ଘରଟା ପୁରା ପୁରିଲା ପୁରିଲା ଲାଗୁନି। ତମେ ତ ପୁରା ଜେମ୍ସ ବଣ୍ଡ ଆଉ ବଣ୍ଡ। ଆରେ କ୍ଷୀରି ଦଉନୁ ଜମା ନୁହେଁ। ତମ ପୁରା ଡାଇବେଟିସ ତମେ କୋଉ ଡେଣ୍ଟିରେ କରିଥିଲ ମତେ କହିଲ? ତମେ କୋଉ ଆର୍କିଟେକ୍ଚର କରିଥିଲ? ସର ୱାଇ ଆର ୟୁ ଟକିଂ ସୋ ଡମ? ଆଇ ଆମ ନଟ ଟକିଂ ଡମ, ୟୁ ବିଙ୍ଗ ସିଲି। ୟା ଆଇ ଆମ ନଟ ବିଙ୍ଗ ସିଲି, ଜଷ୍ଟ ଲୁକ୍ ଆଟ ଦ ଷ୍ଟ୍ରକ୍ଚର ଆଣ୍ଡ ବ୍ଲୁପ୍ରିଣ୍ଟ। ଅଫ କୋର୍ସ ଆଇ ଆମ ଲୁକିଂ ଆଟ ଇଟ। ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ସେ ତା ଚେଷ୍ଟା ନିଶ୍ଚୟ ସଫଳ ହବ। ନିଜକୁ ଭୁଲି ଆଉ ଜଣକୁ ନିଜ ଭିତରେ ଆପଣେଇବା ଏତେ ସହଜ ବି ତ ନୁହେଁ ନା। ଜେଜେ ମତେ ବହୁତ ଡର ଲାଗୁଛି। ଯାହା କରୁଛି ଠିକ କରୁଛି ତ? ମୁଁ ବି ଏତେ ସହଜରେ ଛାଡ଼ିଆ ଜନ୍ତୁ ନୁହେଁ। ଏମିତି କଣ ଦେଖୁଛୁ? ଗୋଟେ ବେଳ ରହିଗଲା ନା କଣ? କଥା ନ ଶୁଣି ତୁ ଦୁନିଆ ମେ ଛୋଟାରେ କରିବ ଛାନିଆ ଛାନିଆକୁ କହିଦେ ତୁ ନା ନା ନା।